नमस्कार, वेलकम बैक टू माय चैनल अंशिका हेल्थ एंड ब्यूटी। तो फ्रेंड्स, आपण माने जे जानिथिले प्रेगनेंसी होउछि गोटे ब्यूटीफुल जर्नी। आउ जो माने भी आमर विवाहित महिला माने रहिछन्ते, तांकर स्वप्न निहाती भाबरे माँ बनिबा पई थाए। बहुत जण एमिति रहिछन्ते जो माने कि जदि माँ बनि पारु नहांते, तांकर किछि प्रॉब्लम रहिछि। किंतु एमिति भी किछि महिला माने रहिछन्ते जो माने प्रेग्नेंट तो हेइ जाउछन्ते, किंतु तांकर जो प्रेगनेंसीर जर्नीटा रहिछि सेटा स्टार्ट हेइ पारुनि। एथिपाई जे तांकर जो प्रथम तीन मास रहिछि से तीन मास रे मिसकैरेज हो जाइथाय। तो ए जो मिसकैरेज काहे कि हेइथाय आमे जानिबा, ताको आपन माने केमिति करे प्रिवेंट करि परिबे ता भी आमे जानिबा। आशा करूछि आजर वीडियो आपन मानको निहाती अरे पसंद आसीबो। जदि आपन मानको वीडियो भल लागछि तो वीडियो रे लाइक करबा सहित चैनल को भी सब्सक्राइब कर लियंतो। तो चलंतु प्रथमे जानिबा फर्स्ट ट्रिमेस्टर काहाको कहा जाय। फर्स्ट ट्रिमेस्टर होउछि आपनकर प्रेगनेंसी रो प्रथम मास रो नै तृतीय मास जाय। एमिति आपणकर पूरा जो प्रेगनेंसी जर्नी रही जोड़ा कि 9 मंथ रही से 9 मंथ को हूँ आपणकर तीनटा ट्रेमिस्टर में भाग कराई थाए। जमी प्रथम रु तृतीय मस जाए आम फर्स्ट ट्रेमिस्टर कहुई थाए। सेमती चतुर्थ मस रु नहीं आमर जोटा कि आम छस जाए कहा हुए सेकेंड ट्रेमिस्टर। थर्ड ट्रेमिस्टर आपंकर 7 मस रु 9 मस जाए। तीन मस को आमर गोटे ट्रेमिस्टर कहीकि भाग कराई थाए। ये जो फर्स्ट ट्रेमिस्टर आपंकर प्रथम तीन मास आपण मैंने भी जानते गाँ मानक कहते जे तीन मास ना जाए क्या कहते इवन कि एमती भी अंधविश्वास रही जो मैंने कि डॉक्टर पाख को भी जाती यहाँ ही मेन रीजन होता है मिसकैरेज पाई। जदि आपंकर एमती किसी हिस्ट्री रही जमीक आप प्रेगनेंसी लेट कनसीव होगा आपण मैंने बहुत चेष्टा करके मेडिसिन नापर आप प्रेगनेंसी रही से केस आपने इमीडिएट आपंक डॉक्टर को विजिट करवा जरूरी। जदि आपने घर बसिक रोचान मस जाए आपंकर जो बेबी को सप्लीमेंट सब मिलवा कथा से सब जिन मिल पारे जहाद्वारा कि ऑटोमेटिक से जिनस मिसकैरेज हो जाए। बहुत समय प्रेगनेंसी में मिसकैरेज होगा आम बॉडी डिसीजन थाए। आम बॉडी गोटे नेचुरल डिसीजन नहीं थाए। जमीक आप प्रेगनेंसी जब स्मूथ जाऊनि से किसी कॉम्प्लिकेशन अच्छी आपण मान शरीर से जापारी थाए से ऑटोमेटिक आपण जो बेबीटा थाए सीटा हूँ मिस हो जाए जहाँपाई कि आपंकर पीरियड आसी जाए। बहुत केस एमती भी हुए जमीक आप बेबी ग्रोथ भल हुए से भी आपंकर मिसकैरेज हो जाए। युवा हूँ नेचुरल प्रोसेस यापाई आपण मानक निहाती भाव में न्यूट्रिशन लेवल निजर बॉडी भल भाव रखा दरकार। तो चलतु आग को आम जाना आपण मैंने निजे घर केमी ये जो मिसकैरेज को एवॉइड करें कौन सब जिनस करेंगे कौन सब जिनस करें डिटेल्स जाना। किसी महिला मानकर एमती भी होता है से प्रेगनेंसीटा को डेट जानी था मानने डेरी जापारी था जहाद्वारा कि बेबी को जो सब सप्लीमेंट्स दरकार थाए से सब सप्लीमेंट्स मिल पारे जोद्वारा पिलाटा मिसकैरेज हो जाए। जो मानकर बारंबार मिसकैरेज होंबा से बहुत दिन है प्रेगनेंसी ट्राए करुले आ पिला कनसीव हो से निहाती भाव में सतर्क रहा जरूरी। तो फर्स्ट कथा होने कौन से भी हेवी जिनस को टेकबे जमीक देखूँ आपण मैंने पाँच बाल्टे भी टेकिकपटू सेपटू करेनि से कौन हम कि आपंकर अंटा उपर जोर पड़ो जोद्वारा कि बहुत जनकर मिसकैरेज हो जाए। एमती भी किसी भौणी मैंने थे जो मानकर कि ये सेकेंड प्रेगनेंसी थी फास्ट रु से बेबी थी धरतु तर पिला छोट अच्छी पिला को भी जदि से काखेकी कम दाम करपट सेपट किसी भी करेंगे भावे आम तो किसी भारी जिनस उठाऊन छुआटा को काखेचु कितु से जो आपने पिलाटा को भी काख करा भी आपण मान अंटा उपर जोर पकई थाए से भी बहुत जनकर मिसकैरेज हो जाए। से आपण मैंने एवॉइड करेंगे जमी पिला को काखेवाई हो कि कौन सी हेवी जिनस लिफ्टिंग करने हो। एमती भी बहुत जन भौणी मैंने रही जो मैंने कि जॉब करुँचर काम से बहुत किसी भारी जिनस टेकाटेकी करती। जदि आपंकर प्रोफेशन से टाइप रही आपने कि दिन दूरे रहा भल। सेकेंड जिनस हूँ आपण मानक खावा उपरे विशेष ध्यान देवा जरूरी। जमीक देखते जितेबाला आम प्रेगनेंसी कनसीव होता है बहुत जन को तो बांति देखे थाए खाइबा को इच्छा हुए नहीं जमीक स्मेल हेल्ले करुचि आसी थाए। कितु एमती भी किसी महिला मैंने रही जो मान क्राविंगटा बढ़ी थाए मैंने आपण मानक सब चटपटा जिनस अपटू सेपटू मेचे जिनस सब खावाक इच्छा होता है। ये समय एमती किसी भूल कर दिखती खाइबारे जहाद्वारा कि बॉडी गरम होगा मिसकैरेज होता है। प्रथम तो आपण मैंने पचिला पपेया खाइबेनि पाइनएपल खाइबेनि खजूरी खाइबेनि सहित हूँ आम हाई मर्क्युरी जो फिश रही रही आपण मैंने एवॉइड करेंगे।
ତା ସହିତ ଆପଣମାନେ ଯାହା ବି ନନଭେଜ୍ ଆଇଟମ୍ ସ୍ପେଶାଲି ଖାଉଛନ୍ତି, ସେ ମିଟ୍ ହଉ ଯାଇକି ଏଗ୍ ହଉ, ତାକୁ ଆପଣମାନେ ଟିକିଏ ପ୍ରପର୍ ବଏଲ୍ କରିକି ଖାଇବେ, ଯେମିତିକି ଆପଣଙ୍କ ଖାଦ୍ୟଟା ପୁରା ସିଝିଥିବ। ବହୁତ ଜଣ ହାଫ୍ ବଏଲ୍ ଏଗ୍ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣମାନେ ଏଇ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ତାକୁ ଏଭଏଡ଼୍ କରିବେ। ତା ସହିତ ଆମର ଏମିତି ବି କିଛି ମହିଳାମାନେ ରହିଛନ୍ତି ଯେଉଁମାନେ କି ହେଉଛି କଫି ପିଇବାକୁ ପସନ୍ଦ କରିଥାନ୍ତି। ଯଦି ଆପଣମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ଆପଣମାନେ ପ୍ରେଗନେଣ୍ଟ ହେଇସାରିଛନ୍ତି, ତ ଏଇ ଯେଉଁ ଆପଣମାନେ କଫିକୁ ନିହାତି ଭାବରେ ଏଭଏଡ଼୍ କରନ୍ତୁ, ଏଇଥିପାଇଁ ଯେ କଫିର ହେଉଛି କେଫିନ୍ର ମାତ୍ରା ଅଧିକା ଥାଏ, ଯାହାକି ଆପଣଙ୍କ ପ୍ରେଗନେନ୍ସି ପାଇଁ ହାର୍ମଫୁଲ୍। ଯଦି ଆପଣମାନେ କଫି ଛାଡ଼ିକି ଚା' ବି ନେଉଛନ୍ତି, ଚା'କୁ ବି ମିନିମାଇଜ୍ କରିବା ପାଇଁ କୁହାଯାଇଥାଏ, କିନ୍ତୁ ଆପଣମାନେ ଯଦି ଚା'କୁ ଛାଡ଼ି ରହିପାରୁନାହାନ୍ତି, ଗୋଟେ କାମ କରିବେ, ଦିନକୁ ଆପଣମାନେ ଗୋଟେ ଟାଇମ୍ ଚା' ନିଅନ୍ତୁ। ଚା' ମଧ୍ୟ ଆପଣଙ୍କ ପ୍ରେଗନେନ୍ସି ପାଇଁ ଭଲ ନୁହଁ। ତିନି ନମ୍ବରରେ ହେଉଛି ଆପଣଙ୍କର ଏକ୍ସରସାଇଜ୍। ଯଦି ଆପଣମାନେ ପୂର୍ବରୁ ଏକ୍ସରସାଇଜ୍ କରୁଥିଲେ କିମ୍ବା ଜିମ୍କୁ ଯାଇକି ୱାର୍କଆଉଟ୍ କରୁଥିଲେ, ଆପଣମାନେ ପ୍ରେଗନେନ୍ସି ଟେଷ୍ଟ କରିସାରିଛନ୍ତି ଏବଂ ଆପଣଙ୍କର ପଜିଟିଭ୍ ଆସିଛି, ଏଇଥିରେ ଆପଣମାନେ ଏତେ ହେଲ୍ଥ କନସିୟସ୍ ହେବା ଜରୁରୀ ନାହିଁ। ଆପଣମାନେ ନିଜର ଏକ୍ସରସାଇଜ୍କୁ ବନ୍ଦ କରନ୍ତୁ ତିନି ମାସ ପାଇଁ। ତିନି ମାସ ପରେ ଆମର ଡେଲିଭରି ପାଇଁ ଯେଉଁ ସବୁ ଏକ୍ସରସାଇଜ୍ ରହିଛି, ତାକୁ ଆପଣମାନେ ଅଳ୍ପ ଅଳ୍ପ ସମୟ ପାଇଁ କରିପାରିବେ। ଯଦି ଆପଣଙ୍କର ୱାର୍କଆଉଟ୍ କରିବାର ପ୍ରାକ୍ଟିସ୍ ହେଇଯାଇଛି, ଆପଣମାନେ ୱାକ୍ କରିପାରିବେ, ସେ ବି ଅଳ୍ପ ସମୟ ପାଇଁ। ଏଇଥିପାଇଁ ଯେ ଏଇ ଯେଉଁ ତିନି ମାସଟାକୁ ହାଇ ରିସ୍କ ପିରିୟଡ଼୍ କୁହାଯାଇଥାଏ। ଏଇ ଯେଉଁ ତିନି ମାସ ଆପଣଙ୍କ ଫାର୍ଷ୍ଟ ଟ୍ରିମିଷ୍ଟର ରହିଛି, ଏଇଥିରେ ହେଉଛି ଆପଣମାନେ ରିଲେସନ୍ ମଧ୍ୟ ରଖିବେନି। ବହୁତ କେସ୍ରେ କ'ଣ ହେଇଛି, ରିଲେସନ୍ ରଖିବା ଫଳରେ ବି ତାଙ୍କର ମିସ୍କ୍ୟାରେଜ୍ ହେଇଯାଏ। ସେଇଥିପାଇଁ ଆପଣଙ୍କର ଯଦି ହିଷ୍ଟ୍ରି ରହିଛି ମିସ୍କ୍ୟାରେଜ୍ ହେବାର, କିମ୍ବା ଆପଣଙ୍କର ବହୁତ ଚେଷ୍ଟା କଲା ପରେ ଏଇଟା ପିଲା ରହିଛି, ତ ଆପଣମାନେ ରିଲେସନ୍ ରଖିବାକୁ ଏଭଏଡ଼୍ କରନ୍ତୁ ତିନି ମାସ ଯାଏ। ଚାରି ନମ୍ବରରେ ହେଉଛି ଆଲ୍କୋହଲ୍। ଆପଣମାନେ ବର୍ତ୍ତମାନ ଭାବୁଥିବେ ଯେ ଆମେ ତ କୌଣସି ମଦ ପିଉନୁ କିମ୍ବା ସିଗାରେଟ୍ ପିଉନୁ, ତ ଦେଖନ୍ତୁ ଯଦି ଆପଣଙ୍କ ପାଖ ଆଖରେ କେହି ବି ଡ୍ରିଙ୍କ୍ କରୁଛନ୍ତି କିମ୍ବା ସ୍ମୋକିଂ କରୁଛନ୍ତି, ସେଇ ଯେଉଁ ସ୍ମୋକିଂ ଜିନିଷଟାକୁ ବି ଯଦି ଆପଣମାନେ ଇନହେଲ୍ କରୁଛନ୍ତି, ତା'ର ଯେଉଁ ବ୍ୟାଡ୍ ଇଫେକ୍ଟ ରହିଛି ସେଇଟା ଆପଣଙ୍କର ବଡି ଉପରେ ପଡ଼ିବ। ଯଦି ଆପଣଙ୍କ ସ୍ୱାମୀ ବି ସିଗାରେଟ୍ ଟାଣୁଛନ୍ତି, ଆପଣଙ୍କ ପାଖାପାଖିରେ ରହୁଛନ୍ତି, ସେଇ ଯେଉଁ ସ୍ମେଲ୍ ରହିଛି ନା, ସେଥିରେ ବି ଆପଣଙ୍କ ମିସ୍କ୍ୟାରେଜ୍ ହେବାର ଚାନ୍ସ ଅଧିକା ରହିଥାଏ। ତେବେ ଆପଣମାନେ ପ୍ରେଗନେନ୍ସି କନଫର୍ମ କରିନେବେ, ସେହି ସମୟରେ ଆପଣମାନେ କ'ଣ ସବୁ ଟେଷ୍ଟ କରିବା ଜରୁରୀ। ଦେଖନ୍ତୁ ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ଇପିଟି ଟେଷ୍ଟ ପଜିଟିଭ୍ ଆସିଯାଉଛି, ତୁରନ୍ତ ଆପଣମାନେ ଡକ୍ଟର ପାଖକୁ ଯାଆନ୍ତୁ। ଡକ୍ଟର ଆପଣମାନଙ୍କର କିଛି ବ୍ଲଡ୍ ଟେଷ୍ଟ ପାଇଁ କହିବେ, ତା ସହିତ ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ। ଅଲ୍ଟ୍ରାସାଉଣ୍ଡରେ ଆପଣମାନଙ୍କର କନଫର୍ମ ହୋଇଯିବ ବେବିର ହାର୍ଟବିଟ୍। ଯଦି ବେବିର ହାର୍ଟବିଟ୍ ଅଛି, ବେବିର ଗ୍ରୋଥ୍ କେମିତି ଅଛି, ତା ସହିତ ଦେଖନ୍ତୁ ବହୁତ କେସ୍ରେ କ'ଣ ହୁଏ କି ଇକ୍ଟୋପିକ୍ ପ୍ରେଗନେନ୍ସି ବି ରହିଥାଏ। ସେଇଥିପାଇଁ ହେଉଛି ଆପଣମାନେ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡଟା 1.5-2 ମାସ ଭିତରେ କରାଇଦେବା ଜରୁରୀ। ବର୍ତ୍ତମାନ କିଛି ମହିଳାମାନେ ସତର୍କ ହୋଇଯିବା ଜରୁରୀ, ଯେମିତିକି ଦେଖନ୍ତୁ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଥାଇରଏଡ଼୍ ଅଛି, ଡାଇବେଟିସ୍ ଅଛି, ଏଇ ଟାଇପ୍ର ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ରହିଛି, ଆଉ ଆପଣମାନେ ପ୍ରେଗନେଣ୍ଟ ହୋଇସାରିଛନ୍ତି ତଥାପି ଡକ୍ଟର ପାଖକୁ ଯାଉନାହାନ୍ତି, ସେଇ କେସ୍ରେ ଆପଣଙ୍କର ମିସ୍କ୍ୟାରେଜ୍ ହୋଇଯିବ। ଏଇଥିପାଇଁ ଯେ ଏସବୁ ହେଉଛି ଆପଣଙ୍କର ହର୍ମୋନ୍ ଇମ୍ବାଲାନ୍ସ। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସିଟା କନସିଭ୍ ହୋଇଥାଏ, ସେହି ସମୟରେ ହେଉଛି ଆପଣଙ୍କର ଯେଉଁ ମେଡ଼ିସିନ୍ର ଡୋଜ୍ଟାକୁ ସେମାନେ ବଢ଼େଇଥାନ୍ତି କିମ୍ବା କମେଇଥାନ୍ତି, ସେଇ ଜିନିଷଟା ଆପଣଙ୍କର ଟେଷ୍ଟ ପରେ ହିଁ ଜଣାପଡ଼େ। ସେଇଥିପାଇଁ ଆପଣମାନେ ଏଇ ଟେଷ୍ଟ ସବୁକୁ ଥରେ ନିହାତି ଭାବରେ କରାଇ ନେବେ, ଯାହାଦ୍ୱାରା କି ଆପଣମାନେ ଏଇ ଯେଉଁ ପ୍ରେଗନେନ୍ସି ଟାଇମ୍ଟାରେ ହେଉଛି ପ୍ରପର୍ ଯେତିକି ଡୋଜ୍ର ମେଡ଼ିସିନ୍ ଆପଣମାନଙ୍କୁ ଦରକାର, ସେଇ ମେଡ଼ିସିନ୍ଟା ଆପଣମାନେ ନେଇପାରିବେ। ବର୍ତ୍ତମାନ ଏମିତି ବି କିଛି ଭଉଣୀମାନେ ଥିବେ ଯେଉଁମାନେ କି କହିବେ ଆମର ଡାଇବେଟିସ୍ ନାହିଁ, ବିପି ନାହିଁ କିମ୍ବା ଥାଇରଏଡ଼୍ ନାହିଁ। ଦେଖନ୍ତୁ ବହୁତ କେସ୍ରେ କ'ଣ ହୁଏ କି ଯେତେବେଳେ ପ୍ରେଗନେନ୍ସି ଆପଣଙ୍କ କନସିଭ୍ ହୋଇଯାଏ ନା, କନସିଭ୍ ହେବା ପରେ ହିଁ ଥାଇରଏଡ଼୍ ବାହାରିଯାଏ କିମ୍ବା ଆପଣଙ୍କର ଡାଇବେଟିସ୍ ବାହାରିଯାଏ। ସେଇଥିପାଇଁ ଏଇ ଯେଉଁ ପ୍ରଥମ ତିନି ମାସ ଭିତରେ ଆପଣମାନେ ଏଇସବୁ ଟେଷ୍ଟକୁ ଗୋଟେ ଥର କରାଇ ନେବା ବହୁତ ହିଁ ଜରୁରୀ। ଯଦି ଆପଣମାନେ ଟେଷ୍ଟ କରାଇ ନେଉଛନ୍ତି, ଆପଣଙ୍କ ଥାଇରଏଡ଼୍ ବାହାରି ଯାଇଛି କିମ୍ବା ଡାଇବେଟିସ୍ ବାହାରି ଯାଇଛି, ସେହି ହିସାବରେ ଡକ୍ଟର ଆପଣମାନଙ୍କୁ ମେଡ଼ିସିନ୍ ପ୍ରେସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ବେବିକୁ ମଧ୍ୟ କିଛି ହାର୍ମ ହେବନି, ଆପଣଙ୍କ ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହୋଇପାରିବ। ଆଉ ଯେମିତି ମୁଁ କହିଲି କି ତିନି ମାସରେ ଆପଣମାନେ ଅଲ୍ଟ୍ରାସାଉଣ୍ଡ କରାଇବା ଜରୁରୀ, ଯଦି ଡକ୍ଟର ଆପଣଙ୍କର ପ୍ରେଗନେନ୍ସିରେ କୌଣସି ବି ହାଇ ରିସ୍କ ଫ୍ୟାକ୍ଟର ଦେଖୁଛନ୍ତି, ସେ କେସ୍ରେ ଡକ୍ଟର ନିଜେ ତାଙ୍କ ତରଫରୁ ଆପଣମାନଙ୍କୁ ପିଲା ଅବଶ୍ୟ କରିବା ପାଇଁ କହିଥାନ୍ତି। ପାଞ୍ଚ ନମ୍ବରରେ ହେଉଛି ଯେତେବେଳେ ଆପଣଙ୍କର ପ୍ରେଗନେନ୍ସିଟା କନଫର୍ମ ହୋଇଯାଉଛି, ସେହି ସମୟରେ ହେଉଛି ଆପଣମାନଙ୍କୁ ମେ ବି ଥଣ୍ଡା ହୋଇପାରେ କିମ୍ବା ଜ୍ୱର ହୋଇପାରେ, ଡେଟିନ୍ ଡୁଜମସନ୍ ହୋଇପାରେ। ଯଦି ଆପଣମାନଙ୍କୁ ଏମିତି କିଛି ବି ହେଉଛି, ଆପଣଙ୍କ ଘରେ ଧରନ୍ତୁ କୌଣସି ବି ମେଡ଼ିସିନ୍ ରହିଛି, ଆପଣମାନେ ବିନା ଡକ୍ଟର ପରାମର୍ଶରେ ସେ ମେଡ଼ିସିନ୍କୁ ଖାଇବେନି। ଏଇଥିପାଇଁ ଯେତେବେଳେ ଆପଣମାନେ ପ୍ରେଗନେଣ୍ଟ ନଥିଲେ, ସେହି ସମୟରେ ମେଡ଼ିସିନ୍ ଆପଣଙ୍କର ଅଲଗା ହୋଇଥାଏ, ତା'ର ଡୋଜ୍ ଅଲଗା ହୋଇଥାଏ। ଯେତେବେଳେ ଆପଣମାନେ ପ୍ରେଗନେଣ୍ଟ ରହିଥାନ୍ତି, ଛୋଟ ଛୋଟ ଜିନିଷ ପାଇଁ ବି ଆପଣମାନଙ୍କୁ କେୟାର୍ ନେବାକୁ ପଡ଼ିଥାଏ।
ଯଦି ବା ଆପଣମାନଙ୍କ ପାଖରେ ଥଣ୍ଡା ଜ୍ୱର ଝାଡ଼ା ଯାହା ବି ମେଡ଼ିସିନ୍ ରହିଛି ସେସବୁ ମେଡ଼ିସିନ୍କୁ ଆପଣମାନେ ନ ନେଇ ଥରେ ଡକ୍ଟର ପାଖକୁ ଯାଇକି କନ୍ସଲ୍ଟ କରିକି ତାଙ୍କ ପରାମର୍ଶରେ ସେ ଯେଉଁ ମେଡ଼ିସିନ୍ ଆପଣମାନଙ୍କୁ ଦେବେ ସେଇ ମେଡ଼ିସିନ୍କୁ ଆପଣମାନେ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ରେଗନେନ୍ସିଟା ସେଫ୍ ରହିବ। ବହୁତ ସମୟରେ କ'ଣ ହୁଏ କି ପ୍ରେଗନେନ୍ସି କନ୍ସିଭ୍ ହେବା ମାତ୍ରେ ଆପଣଙ୍କର ଶରୀରରେ ୱିକନେସ୍ ଆସିଯାଇଥାଏ, ସବୁବେଳେ ନିଦୁଆ ନିଦୁଆ ଲାଗେ, ଥକା ଲାଗେ, କୌଣସି ଜିନିଷ କରିବାକୁ ଇଚ୍ଛା ହୁଏନି। କିନ୍ତୁ ଏମିତି କିଛି ମହିଳାମାନେ ରହିଛନ୍ତି ଯେଉଁମାନେ କି ଜଏଣ୍ଟ ଫ୍ୟାମିଲିରେ ରହିଛନ୍ତି, ପ୍ରେସର ଆସୁଛି ତାଙ୍କୁ କାମ ପାଇଁ, ତ ସେମାନେ ବାଧ୍ୟ ହୋଇକି କାମ କରୁଛନ୍ତି। ଆପଣଙ୍କର ଶରୀର ଆପଣମାନଙ୍କୁ ପରମିଟ୍ କରୁନି ଯେ ଏତିକି କାମ କର, କିନ୍ତୁ ସେ ବାଧ୍ୟ ହେଉଛନ୍ତି ସେତିକି କାମ କରିବା ପାଇଁ। ଯଦି ଏମିତି କେହି ବି ବାଧ୍ୟବାଧକତାରେ କାମ କରୁଛନ୍ତି, ଏଇ କେସ୍ରେ କ'ଣ ହୁଏ କି ତାଙ୍କର ମିସ୍କରେଜ୍ ହେବାର ଚାନ୍ସ ଅଧିକା ଥାଏ। ସେଇଥିପାଇଁ ପ୍ରେଗନେନ୍ସିର ଏଇ ଯେଉଁ ଫାର୍ଷ୍ଟ 3 ମାସ ରହିଛି ଏଇଥିରେ ଫ୍ୟାମିଲି ସପୋର୍ଟ ବହୁତ ଜରୁରୀ। ଯେଉଁମାନେ ବି ଫ୍ୟାମିଲି ମେମ୍ବର ରହିଛନ୍ତି ସେମାନେ ତାଙ୍କୁ ହେଲ୍ପ କରନ୍ତୁ କାମରେ, ଯାହାଦ୍ୱାରା କି ସେ ଅଧିକା ସମୟ ରେଷ୍ଟ ନେଇପାରିବେ ଏବଂ ତାଙ୍କର ବେବି ମଧ୍ୟ ସୁସ୍ଥ ରହିବ। ଲାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ବହୁତ ଜଣଙ୍କୁ କ'ଣ ହୁଏ କି ଯେତେବେଳେ ପ୍ରେଗନେନ୍ସି କନ୍ସିଭ୍ ହୋଇଯାଏ ସେହି ସମୟରେ ତାଙ୍କୁ ପିରିୟଡ଼ ଯେମିତି ପେନ୍ ହୋଇଥାଏ, କ୍ରାମ୍ପ ଆସିଥାଏ, ବିଲକୁଲ ସେମିତି ହିଁ ପେନ୍ ଆସିଥାଏ। ସେଇଥିପାଇଁ ଆପଣମାନେ ଘରେ ନ ରହି ଡକ୍ଟରଙ୍କୁ ଦେଖା କରିବା ବହୁତ ହିଁ ଜରୁରୀ। ମେ ବି ସେଇଟା ଆପଣଙ୍କର ଇକ୍ଟୋପିକ୍ ପ୍ରେଗନେନ୍ସି ହୋଇପାରେ କିମ୍ବା ଆଉ କୌଣସି ବି ପ୍ରୋବ୍ଲେମ୍ ଥାଇପାରେ। ଯଦି ଆପଣମାନେ ଡକ୍ଟର ପାଖକୁ ଯାଉଛନ୍ତି, ସେ ଆପଣମାନଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲା ପରେ ଯଦି ଆପଣଙ୍କ ବେବି ସୁସ୍ଥ ଥିବ ତା ଉପରେ ସେ ଆପଣମାନଙ୍କୁ ଅଲଗା କିଛି ମେଡ଼ିସିନ୍ ପ୍ରେସ୍କ୍ରାଇବ୍ କରିବେ। ତା ସହିତ ହେଉଛି ଯଦି ଆପଣମାନଙ୍କୁ ସ୍ପଟିଂ କିମ୍ବା ବ୍ଲିଡ଼ିଙ୍ଗ ଆସୁଛି, ଏଇଥିରେ ବି ଆପଣମାନେ ଘରେ ଚକି ନ ରହିକି ଆପଣମାନେ ଡକ୍ଟର ପାଖକୁ ତୁରନ୍ତ ଯାଆନ୍ତୁ। ଲାଷ୍ଟରେ ମୁଁ ଗୋଟେ ଜିନିଷ ହିଁ କହିବି, ଯଦି ଆପଣମାନେ ପ୍ରେଗନେଣ୍ଟ ହୋଇସାରିଛନ୍ତି ତ ଡକ୍ଟରଙ୍କ ଟଚ୍ରେ ରୁହନ୍ତୁ। ସେ ଯାହା ସବୁ ଆପଣମାନଙ୍କୁ ବେବି ସପ୍ଲିମେଣ୍ଟସ୍ ଦେଇଛନ୍ତି, ମେଡ଼ିସିନ୍ ଦେଇଛନ୍ତି, ତାକୁ ଆପଣମାନେ ସମୟ ସମୟରେ ଖାଆନ୍ତୁ ଆଉ ଭଲ ଭାବରେ ରେଷ୍ଟ ନିଅନ୍ତୁ। ତ ଚାଲନ୍ତୁ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ଯାଇ ରହୁଛି।